Hello friends, welcome back to my channel। ତ ଦେଖନ୍ତୁ, ଆଜି ଗୋଟେ ବ୍ଲଗ୍ ମୁଁ କରୁଛି, ଛୋଟ ବ୍ଲଗ୍ଟେ। ଆପଣ ନିଶ୍ଚିନ୍ତ ଦେଖିବେ ସେ ବ୍ଲଗ୍ରେ କ'ଣ ଅଛି ଆଉ ବ୍ଲଗ୍ କେମିତି ଲାଗୁଛି। ଆପଣ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଲା, ତ ଆପଣ ନିଶ୍ଚିନ୍ତ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରି ବି ଜଣାଇବେ କେମିତି ସତରେ ବ୍ଲଗ୍ଟା ମୋତେ ଭଲ ଲାଗୁଛି କି ନାହିଁ। ଦେଖନ୍ତୁ ଆପଣ, ଠାକୁରଙ୍କ ବିଷୟରେ ମୋତେ ତ କିଛି ସେମିତି ଜଣା ନାହିଁ। ମୁଁ ଠାକୁର ପୂଜା ଏମିତି ସାଧାରଣ ହିସାବରେ ନର୍ମାଲ୍ ଠାକୁର ପୂଜା କରେ। ତ ଆପଣ ଗୋଟିଏ ଜିନିଷ, ଗୋଟେ କାମ କରିବେ ଠାକୁରଙ୍କର, ତ ସେ ସେଇଥିପାଇଁ ଆପଣ କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ପାଖକୁ ଆସିବନି ନା, ଟେନସନ୍ ଫ୍ରି ହେଇ ସବୁବେଳେ ରହିବେ। ତ ଏମିତି ମାନେ ନାହିଁ, ଆପଣ ଯେତେ କୋଟିଏ ଟଙ୍କା ଇନକମ୍ କଲେ ବି ତ ପ୍ରୋବ୍ଲେମ୍ ଆସିବ ନା ନିଶ୍ଚିନ୍ତ। ତ ନାଇଁ, ଏମିତି କିଛି ଯେତେ ଟେନସନ୍ ଥାଉ ଆପଣଙ୍କ ପାଖରୁ, ଆଉ ଧୀରେ ଧୀରେ ସବୁ ଟେନସନ୍ ଦୂର ହେଇଯିବ ଆଉ ଭଗବାନଙ୍କର ଜାଣିପାରିବେନି ଯେ ଭଗବାନଙ୍କର ମୁଁ ଏଇ କାମ କରୁଛି ବୋଲି ଦୂର ହେଲା। ତ ଦେଖନ୍ତୁ, କାହିଁକି ନା ତା'ର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ପିଲାମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ତ କି ନିଜେ ବି ଖାଉଛନ୍ତି, କେମିତି ଖାଉଛନ୍ତି, ବାସନଟା କେତେ ଜୋରେ ପରିଷ୍କାର କରୁଛନ୍ତି, କେତେ ନିଟ୍ ଆଣ୍ଡ କ୍ଲିନ୍ ତା'ର ରଖୁଛନ୍ତି, ତ ଟିକେ କ'ଣ ଲାଗିଥିଲେ ବି ପିଲାମାନେ ଫୋପାଡ଼ି ଦେଉଛନ୍ତି। ତ ସେମିତି ଭଗବାନଙ୍କର ତ ପାଟି ଫିଟୁନି ନା। ଯଦି ଭଗବାନଙ୍କର ପାଟି ଫିଟିଥାନ୍ତା, ଭଗବାନ କହିପାରିଥାନ୍ତେ, ତ ମୁଁ ବାସନଟା ଏମିତି ଦେଖାଯାଉଛି, ମୁଁ ସେଥିରେ ଖାଇବିନି, ତ ଆପଣ ତାକୁ ସଫା କରି ଦେଇଥାନ୍ତେ। ମୁଁ ବହୁତ ଦେଖିଛି, ବହୁତ ଲୋକ ଅଛନ୍ତି, ସବୁ ବହୁତ ଭାବେ ପରିଷ୍କାର କରି ପୁରା ବାସନ ଏମିତି ଚିକ୍ ଚିକ୍ କରୁଥିବ। ମୁଁ ନିଜେ ଦେଖିଲେ ମୋତେ ଭାରି ଖୁସି ଲାଗେ। ଠାକୁରଙ୍କ ବାସନ କେତେ ସୁନ୍ଦର ଲାଗୁଛି। ଆଉ ଠାକୁରଙ୍କର ପୋଛାପୋଛି କରିବି, ତାଙ୍କର ଯେତେକ ଯାହା ଅଳିଆ ବି ଅଛି ସବୁ ବାହାର କରିଦେଲେ ଠାକୁରଙ୍କୁ ନିଜେ ବି ଭଲ ଲାଗିବ। ଆପଣ ଯେତେବେଳେ ବିଛଣାରେ ଶୋଉଛନ୍ତି, ତ ଟିକେ ଅଳିଆ କି ବାଲି ପଡ଼ିଥିଲେ ତ ଝାଡ଼ି ଦେଉଛନ୍ତି ନା। ତ ସେମିତି ଭଗବାନଙ୍କରକୁ ଯଦି ନିଜ ପିଲା ଭାବୁଥିବେ, ଭଗବାନଙ୍କୁ ସେମିତି ପୂଜା କରିବେ। ତ ଦେଖନ୍ତୁ, ବାସନ ଗୁଡ଼ା ମୁଁ କେତେ ସୁନ୍ଦର ଭାବେ ମୋର, ମୋତେ ଭଲ ଲାଗେ। ବାସନରେ ଟିକେ ଅଳିଆ ଲାଗିଲେ ମୋତେ ଭଲ ଲାଗେନି। ତ ବାସନର ପରିଷ୍କାର କରେ। ତ ଦେଖନ୍ତୁ, ମୁଁ ଏବେ କେତେ ସୁନ୍ଦର ଭାବେ ପରିଷ୍କାର କରିଦେଇଛି ଠାକୁରଙ୍କର ବାସନକୁ ସବୁ। ତ ମଜାମଜି କରି ତାପରେ ଫୁଲ ଫୁଲ ବି ସେମିତି ମୋତେ ବହୁତ ସୁନ୍ଦର ଫୁଲ ଦେବାକୁ ବି ଠାକୁରଙ୍କ ପାଖରେ ବହୁତ ଭଲ ଲାଗେ। ଆପଣ ନିଶ୍ଚିନ୍ତ ଠାକୁରଙ୍କର ବାସନ, ଦେଖନ୍ତୁ, ଆପଣ ପିତାମ୍ବରୀ ପାଉଡ଼ର ହେଉ, ଯଦି ବି ପିତାମ୍ବରୀ ପାଉଡ଼ର ଆପଣ କିଣି ନ ପାରୁଛନ୍ତି, ଆପଣଙ୍କ ଘରେ ତ ତେନ୍ତୁଳି ଖଟା ହେଉ କି ଆମ୍ବୁଲ ଖଟା ହେଉ, ତ ସେ ସବୁ ଜିନିଷ ତ ଆଭେଲେବୁଲ୍ ଥିବ। ତାକୁ ଆଣି ତାକୁ ଚକଟିକିରି ତା ପାଣି ଟିକେ ଟିକେ ବାସନ ଉପରେ ସବୁ ପକାଇ ଦେଇ ସର୍ଫରେ ଭଲ ଭାବେ, ଆମେ ଯଦି ଏମିତି ବ୍ରସ୍ ନ ଆଣିପାରୁଛୁ ବି, ନଡ଼ିଆ କତାରେ ତାକୁ ଭଲ ଭାବେ ମାଜିଦେଲେ ସେ ପୁରା ଚିକ୍ ଚିକ୍ କରିବ। କି ଏମିତି ଆମେ ଯେଉଁ ମାଟି, ବନମାଟି ସହିତ ସର୍ଫ ଟିକେ ଗୋଳେଇ ତାକୁ ବି ମାଜିଦେଲେ ସେ ବହୁତ ଚିକ୍ ଚିକ୍ କରିବ। ଆପଣ ନିଶ୍ଚିନ୍ତ ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ ବାସନ ମାଜିବା ପାଇଁ। ବାସନ କେବେ ଅସନା କରିକିରି ଭଗବାନଙ୍କ ପାଖରେ ଦିଅନ୍ତୁ ନାହିଁ। ତ ଅସନା କରି ଦେଲେ ଭଗବାନଙ୍କୁ ଶାନ୍ତି ଲାଗେ ନା ଖାଇବା ପାଇଁ। ଆମକୁ ଯେମିତି ଅସନା ବାସନରେ ଖାଇଲେ ଅଶାନ୍ତି ଲାଗେ, ତ ଭଗବାନଙ୍କୁ ସେମିତି ଅଶାନ୍ତି ଲାଗେ। ଯଦି ଆପଣ ଭଗବାନଙ୍କୁ ଅଶାନ୍ତିରେ ଖାଇବା ପାଇଁ ଦେଉଛନ୍ତି, ତ ଭଗବାନ ଆପଣଙ୍କୁ କେମିତି ଶାନ୍ତି କରିବେ? ତ ସେଇଟା ଆପଣ ନିଶ୍ଚିନ୍ତ ଭାବନ୍ତୁ। ତ ଏଇ ମୁଁ କାମ ନିଶ୍ଚିନ୍ତ କେମିତି କରନ୍ତୁ। ପୂଜା ତ ଜଲ୍ଦି ସରେ, ଟିକେ ମୁଁ ମୋ ନିଜେ ଖାଇବି ଚ୍ୟାନେଲକୁ ନା, ସେଇଟା ସବସ୍କ୍ରାଇବ୍ ଭାବନ୍ତୁ ନାହିଁ। କରିଦିଅନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି ନିଶ୍ଚିନ୍ତ ଯଦି